ଶଚୀ ମା ତାଙ୍କୁ କୃଷ୍ଣ ପ୍ରେମଦାନ କଲେ। ଅଦିତା ଆଚାର୍ଯ୍ୟଙ୍କ ଠାରେ ତାଙ୍କର କୃତ ଅପରାଧକୁ ଧ୍ୱଂସ କରି ଏପରି ଭାବେ ଅଦିତା ଆଚାର୍ଯ୍ୟଙ୍କ ମିଳନ ହେଲା। ତାପରେ ଅଦିତା ଆଚାର୍ଯ୍ୟ ପରେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। ଦିନେ ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଗୃହରେ ବିଷ୍ଣୁ ଖଟ ଉପରେ ବସିଥିଲେ। ସେ ତାଙ୍କର ଭାବରେ କହିଲେ, ମୋର ମାତା ଅଦିତାଚାର୍ଯ୍ୟଙ୍କର ପାଦ ପଦ୍ମରେ ଅପରାଧ କରିଛନ୍ତି। ସେ ଅପରାଧ ଖେଳ ନକଲେ, ବୈଷ୍ଣବ ଅପରାଧ, ସେ କେବେ କୃଷ୍ଣ ପ୍ରେମ ପାଇପାରିବେ ନା। ଏହା ଶୁଣି ସମସ୍ତ ଭକ୍ତ ଗଲେ ଅଦିତାଚାର୍ଯ୍ୟଙ୍କୁ ଆଣିବା ପାଇଁ। ଅଦିତାଚାର୍ଯ୍ୟ ଆସିଲେ। ଅଦିତାଚାର୍ଯ୍ୟ ଆସି ଶଚୀ ମା ତାଙ୍କର ଗୌରବ ଗାଁ ଗଲେ। ତାପରେ ସେ ଭାବ ଗଦଗଦ ହୋଇ ଭୂମି ଉପରେ ପତ୍ୟ ହେଲେ। ଏହି ଅବସରରେ ଶଚୀ ମାତା ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଉ ଉପଦେଶ ଅନୁଯାୟୀ ଅଦିତାଚାର୍ଯ୍ୟଙ୍କର ପାଦ ପଦ୍ମ ସ୍ପର୍ଶ କଲେ। ଚୈତନ୍ୟ ମହାପ୍ରଭୁ ଏଥିରେ ବଡ଼ ଖୁସି ହେଲେ। ତାଙ୍କର ମାତାଙ୍କର କାର୍ଯ୍ୟରେ ସେ କହିଲେ, ବର୍ତ୍ତମାନ ମୋର ମାତାଙ୍କର ଅପରାଧ ଧ୍ୱଂସ ହୋଇଛି। ଅଦିତାଚାର୍ଯ୍ୟଙ୍କର ପାଦ ପଦ୍ମରେ ଯାହା ଅପରାଧ କରିଥିଲେ ତାହା ବର୍ତ୍ତମାନ ଧ୍ୱଂସ ହୋଇଛି। ସେ ବର୍ତ୍ତମାନ କୃଷ୍ଣ ପ୍ରେମ ଅତି ସହଜରେ ପାଇପାରିବେ। ଏହି ଉଦାହରଣ ଦ୍ୱାରା ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି ଯେ ଜଣେ କୃଷ୍ଣ ଚେତନା ମାର୍ଗରେ ଖୁବ୍ ଅଗ୍ରଗତି କରିଥାଇପାରନ୍ତି, କିନ୍ତୁ ସେ ଯଦି କୌଣସି ବୈଷ୍ଣବଙ୍କର ପାଦ ପଦ୍ମରେ ଅପରାଧ ଅର୍ଜନ କରନ୍ତି, ତେବେ ତାଙ୍କର ଏ ଅଗ୍ରଗତି କୌଣସି ଫଳ ଧରିବ ନା। ସେଥିପାଇଁ ଆମମାନେ ଅତ୍ୟନ୍ତ ସାବଧାନ ହେବା ଉଚିତ, ଯେପରିକି ବୈଷ୍ଣବ ପାଦ ପଦ୍ମରେ କୌଣସି ଅପରାଧ ଅର୍ଜିତ ନ ହୁଏ। ଚୈତନ୍ୟ ଚରିତାମୃତରେ ବିଷୟରେ କୁହାଯାଇଛି, ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା, ଉପୁଡ଼େ ବା ଛିଣ୍ଡେ ତାର ଶୁଖି ଯାଏ ପାତା। ବୈଷ୍ଣବ ଅପରାଧ ପାଗଳ ହାତୀ ବାଗିଆ, ପାଗଳ ହାତୀ ବଗିଚାରେ ପଶିଲେ ବାଡ଼ ଫାଡ଼ ସବୁ ଭାଙ୍ଗି ପକାଏ, ଗଛ ଲତାର ସବୁ ଚେର ସହିତ ଉପରି ଫୋପାଡ଼ି ଦିଏ। ତଦ୍ରୁପ ଭାବେ କୌଣସି ବୈଷ୍ଣବଙ୍କର ପାଦ ପଦ୍ମରେ ଯଦି କେହି ଅପରାଧ ଅର୍ଜନ କରନ୍ତି, ତେଲେ ତାଙ୍କର ଭକ୍ତି ଲତା ଉପୁଡ଼ିଯାଏ, ଭକ୍ତି ବାଦ ପଡ଼ିଯାଏ। ଏହି ଘଟଣା ପରେ ଦିନେ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କୁ ଅନୁରୋଧ କଲେ, ସେ ଅର୍ଜୁନଙ୍କୁ ଯେଉଁ ବିଶ୍ୱରୂପ ଦେଖାଇଥିଲେ ତାଙ୍କୁ ଦେଖାଇବା ପାଇଁ। ଚୈତନ୍ୟ ମହାପ୍ରଭୁ ଏ ପ୍ରସ୍ତାବ ରାଜି ହେଲେ। ଅଦିତ ପ୍ରଭୁ ସେ ବିଶ୍ୱରୂପ ଭଗବାନ ଦର୍ଶନ କଲେ, ସେ ବଡ଼ ଭାଗ୍ୟବାନ। ତେବେ କଥା ହେଉଛି ପ୍ରେମ ପୁରୁଷୋତ୍ତମ ଚୈତନ୍ୟ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ପ୍ରେମ ପୁରୁଷୋତ୍ତମ, ଯିଏକି ଯାଚି ଯାଚି କୃଷ୍ଣ ପ୍ରେମ ଦେଇଛନ୍ତି। ତାହା ଆମେ ଗାନ କରୁଥିଲେ, ଉତ୍ତମ ଅଧମ କିଛୁ ନା ବାଛିଲ, ଯାଚିଏ ଦିଲେ କୋଲ କହେ ପ୍ରେମାନନ୍ଦ ଏମନ ଗୌରାଙ୍ଗେ ହୃଦୟ ଧରିଆବ। ଉତ୍ତମ ଅଧମ କିଛି ବିଚାର କରିନାହାନ୍ତି, ଯୋଗ୍ୟାଯୋଗ୍ୟ ବିଚାର କରିନାହାନ୍ତି, ପାତ୍ରପାତ୍ର ବିଚାର କରିନାହାନ୍ତି, ପର ଆପଣା ବିଚାର କରିନାହାନ୍ତି। ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ସେ କୃଷ୍ଣ ପ୍ରେମ ଦେଇଛନ୍ତି, ସମସ୍ତଙ୍କୁ କୃଷ୍ଣ ପ୍ରେମ ଦେଇଛନ୍ତି। ସେ ଚୈତନ୍ୟଙ୍କର କୃପା ନହେଲେ କେହି କେବେ ହେଲେ କୃଷ୍ଣ ପ୍ରେମ ପାଇପାରିବେ ନା। ଯେଉଁ କୃଷ୍ଣ ପ୍ରେମ ଦୁର୍ଲଭ ମାନବ ଜୀବନର ଉଦ୍ଦେଶ୍ୟ, ଅକାତରେ ବିଚାର ନିର୍ବିଶେଷରେ ସମସ୍ତଙ୍କୁ ପ୍ରେମ ଦାନ କରିଛନ୍ତି। ପାତ୍ରା ପାତ୍ର ବିଚାରଣ ନ କରୁତେ, ନ ସ୍ୱୟଂ ପରମ ବିକ୍ଷତେ, ଦୟା ଦେୟ ବିମର୍ଶକ ନହି, ନବା କାଳ ପ୍ରତୀକ୍ଷ ପ୍ରଭୋ, ସଦ୍ୟୋଜ ଶ୍ରବଣୀ କ୍ଷଣ ପ୍ରଣମନ ଧ୍ୟାନାଦିନା ଦୁର୍ଲଭ, ଦତ୍ତେ ଭକ୍ତିର ସଂଶୟ ଭଗବାନ ଗୌର ପରମେ ଗତି। ଚୈତନ୍ୟ ଚନ୍ଦ୍ରାମୃତରେ ପ୍ରବୋଧାନନ୍ଦ ସରସ୍ୱତୀ ପାଦଙ୍କର ଏ କଥା, ଯେଉଁ ଗୌରଚନ୍ଦ୍ରଙ୍କ ଠାରେ ପାତ୍ରାପାତ୍ର ବିଚାର ନାହିଁ, ପର ଆପଣା ବିଚାର ନାହିଁ, ଯୋଗ୍ୟ ଅଯୋଗ୍ୟ ବିଚାର ନାହିଁ, ଶୁଭାଶୁଭ ବିଚାର ନାହିଁ, ଏସବୁ ବିଚାର ପରିତ୍ୟାଗ କରି ଶ୍ରବଣ ଦର୍ଶନ ଧ୍ୟାନ କିମ୍ବା ପ୍ରଣାମରେ ଯେ ଦୁର୍ଲଭ ପ୍ରେମଦାନ କରନ୍ତି, ସେଇ ଗୌର ଭଗବାନ ଏକମାତ୍ର ମୋର ଗତି, ଅନ୍ୟ କେହି ନୁହେଁ। ସେଥିପାଇଁ ଗୌରଭକ୍ତଙ୍କର ପ୍ରାର୍ଥନା, ଚୈତନ୍ୟତି କୃପାମୟତି ପ୍ରମୋଦାରେତି ନାନାବିଧ ପ୍ରେମାବେଶିତ ସର୍ବଭୂତ ହୃଦୟତି ଆଶ୍ଚର୍ଯ୍ୟ ଧାମାନ୍ୱିତି, ଗୌରାଙ୍ଗେତି ଗୁଣାର୍ଣ୍ଣବେତି ରସରୂପେତି ସ୍ୱନାମ ପ୍ରିୟେ ଶ୍ରାନ୍ତ ମମ ଦଳ୍ପତୋ ଜୟ ଜୟାଦିତି ପ୍ରାର୍ଥୟେ।
हे सर्वभूत चिताकर्षक, हे सचिदानंद विग्रह श्री चैतन्य चंद्र, हे दयानिधे, हे महावदान्य, हे नानाविध प्रेमावेशित सर्वभूत हृदय, हे तप्त कांचन सदृश परम चमत्कार कांति धारिन गौरतनु श्री हरि, हे कल्याण गुणवारी, हे विप्लंबर विग्रह, हे स्वनाम प्रिय, एपरि नाम कीर्तन करी मोर एक जन्म अतिवाहित हो यही प्रार्थना। कहीं गौरव कृपा बिना प्रेम अनुभव हब नहीं, पाषाण परिसिंचित अमृत रसे निर्वांकुर संभवे, लांगोल सर्वापतेर विकृणत स्यादस्य नैवाज्यम, हस्तावुन्न यता बुधा कथमहोदार्ज्यम विधुर मंडलम, सर्वं साधनमस्तु गौरकरुणाभावे न भावोत्सव। पाषाण उपरे कोटि अमृत सिंचिले कौन तापर अंकुरजात हब कि, कुकुर लांगोल जिते प्रसारण कले सुद्धा ता सीधा हुए ना, हाथ बड़े किए चंद्र को धरी पारे कि, यहाँ जपरी सब ही पर बना ठीक से ही परी गौर कृपा वित्त प्रेम अनुभव ही पर बना। आओ एथि शिक्षा दिया जाय छी विशेष करी सची माता तंकर निज माता से गौर प्रेम पाई पारिबे ना, कहीं कि अतीताचार्य अंदर पाद पद्म रे अपराध कर छथि, इटा कथा तक अतीताचार्य अंदर पाद पद्म रे अपराध कर छथि से पाई पाई पारिबे, एति पाई से अपराध खेलते ना प्रेम मिले ना प्रेम देवे ना तंग से अपराध। महाप्रभु कृपा जो महाप्रभु निर्देश रे उपदेश समझाई सची माता अतिथाचार्य पाद पद्म क्षमा भिक्षा कले प्रेम मिली महावदान लीला कृपा शक्ति प्राधान्य अच्छे प्रेम पुरुषोत्तम गौरांग महावदान लीला कृपा से उल्लास परिलक्षित है। अनासंग साधन रे जहाँ एकांत लभ्य सासंग साधन जहाँ सदलभ्य नुहे मुक्ति मुक्ति सिद्धि पिपास जहाँ अलभ्य कर्मी ज्ञानी जोगी मान पक्षे जहाँ दुर्लभ एतदृश परम पुरुषार्थ सुदुर्लभ प्रेम भक्ति महाबलान्य गौरांग पात्रापात्र स्थानास्थान कालाकालादिर विचार निर्विशेष जे जे स्थान में जहाँ को ताक अकातरे अजाचित भाव प्रदान कर महावदान परिचय दी।